ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଦେଖିପାରୁଥିବେ ସାଙ୍ଗମାନେ, ସେଥିପାଇଁ ସୁଦ୍ଧା ସକାଳୁ ସକାଳୁ ଉଠି ମୁଁ ମୋର ଗାଧୋଇ ପାଧୁଆ ସାରି, ମୁଁ ମୋର କାମ ସାରି, ଠାକୁର ପୂଜା ସାରିକିରି ମୁଁ ମୋର ସାରିଲା ବେଳକୁ ମୋ ଝିଅ ଉଠି ପଡ଼ିଥିଲା। ତ ମୁଁ ତାକୁ ନେଇଗଲି ସୁଇଟର ପିନ୍ଧେଇକିରି ବ୍ରସ୍ କରିବା ପାଇଁ। ବ୍ରସ୍ କରି ଆଣିକିରି ମୁଁ ମୋର ଗ୍ୟାସ୍ ଅନ୍ କରିକିରି ସସ୍ପେନ୍ରେ କ୍ଷୀର ଦେଇକିରି ମୁଁ ମୋର ଚା ବସେଇଦେଲି। ଚାରେ ଅଦା ଅଦା ତେଜ ଅଦା, ତେଜପତ୍ର, ଚା ପତି ପକେଇକିରି, ଲୁଣ ପକେଇକିରି ମୁଁ ମୋର ଗୋଟେ ଚା ଟେ ତିଆରି କଲି। ତାପରେ ମୁଁ ମୋର 2ଟା ଗ୍ଲାସ୍ ଆଣିକିରି ସେଇ ଚା 2ଟା ଗ୍ଲାସ୍ରେ ଛାଣିଦେଲି, କାହିଁକିନା ଏଇ ବିନା ଚିନିରେ ଚା ମୋ ଶାଶୁ ଆଉ ଶ୍ୱଶୁର ପିଇବେ। ସେଇମାନଙ୍କ ପାଇଁ ମୁଁ ମୋର ଆଗ ବାହାର କରିଦେଇଥିଲି। ତାପରେ ଦେଖିପାରୁଥିବେ, ମୁଁ ମୋର ଲୁଣ ପକେଇଦେଲି, ଏ ସରି, ଲୁଣ ନୁହଁ, ଚିନି ପକେଇଦେଲି। ଚିନି ପକେଇ ଦେଇ ସାରିଲା ପରେ ମୁଁ ମୋର ଶ୍ୱଶୁର, ମୋ ଶ୍ୱଶୁରଙ୍କୁ, ମୋ ଶାଶୁଙ୍କୁ ନେଇକି ଚା ଦେଇଦେଲି। ତାପରେ ମୁଁ ମୋର ଚାକୁ ନେଇକିରି 2ଟା କଂସାରେ ଆଉ ଗୋଟେ କପ୍ରେ ମୁଁ ମୋର ଚାକୁ ଭଲ ଭାବରେ ଛାଣିଦେଲି। ଛାଣି ସାରିଲା ପରେ ମୁଁ ମୋ ଛୁଆଙ୍କୁ ନେଇକି 2ଟା ମୁଢ଼ି ପକେଇକିରି ତାଙ୍କୁ ଦେଇଦେଲି। ଆଜି ଭାବିଲି ଆଉ ସବୁବେଳେ ତ ତେଲ ମସଲା ଖାଇଲେ ଭଲ ନୁହଁ, ସେଥିପାଇଁ ମୁଁ ତାଙ୍କୁ 2ଟା ମୁଢ଼ି ଦେଇକି ବସେଇଦେଲି। କିଏ ସେଉ ପକେଇ ଖାଇଲା ତ କିଏ ମୁଢ଼ି ପକେଇ ଖାଇଲା, ଯିଏ ଯାହା ଖାଇଲା। ଆଉ ତାପରେ ମୁଁ ମୋର ଚାଲିଗଲି ଭାତ ବସେଇବା ପାଇଁ। ଭାତ ବସେଇ ସେ ପାଣି ହାଣ୍ଡି ବସେଇ ସାରିଲା ପରେ ମୁଁ ମୋର ଟିକେ ସେକା ସେକି ହେଇଗଲି। ସାଙ୍ଗମାନେ, ପ୍ରବଳ ତ ଶୀତ। ଆପଣଙ୍କ ଆଡ଼େ କେତେ ଶୀତ, କମେଣ୍ଟ କରି କହିବେ।